ବଟା ଛେଚିବ ବର୍ଷା, ତିତ୍ଲି ଏବେ ଡିପ୍ରେସନ୍ର ରୂପ ନେଇଛି। ଏହା ଉତ୍ତର ଓଡ଼ିଶା ମୁହାଁ ହୋଇଛି। ଏହାର ପ୍ରଭାବରେ 24 ଘଣ୍ଟା ଯାଏ 15ଟି ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ଏହି ଜିଲ୍ଲାଗୁଡ଼ିକ ହେଲା ଖୋର୍ଦ୍ଧା, କଟକ, ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ଯାଜପୁର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, କନ୍ଧମାଳ, ସୁନ୍ଦରଗଡ଼ ଓ ଦେବଗଡ଼। ସବୁ ବନ୍ଦରରେ 3 ନମ୍ବର ବିପଦ ସଙ୍କେତ ଜାରି କରାଯାଇଛି। ଫୁଲବାଣୀରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ସକାଳ 8:30 ସୁଦ୍ଧା ଫୁଲବାଣୀରେ ସର୍ବାଧିକ 200.2 ମିଲିମିଟର ବର୍ଷା ହୋଇଛି। ପୁରୀରେ 193.2 ମିଲିମିଟର, କଟକରେ 137.4, ତାଳଚେରରେ 120 ମିଲିମିଟର ବର୍ଷା, ଭୁବନେଶ୍ୱରରେ 96.1, ବାରିପଦାରେ 78, ସୋନପୁରରେ 71 ମିଲିମିଟର, ଚାନ୍ଦବାଲିରେ 66 ମିଲିମିଟର, ଭବାନୀପାଟଣାରେ 69 ମିଲିମିଟର, ବଲାଙ୍ଗୀରରେ 53 ମିଲିମିଟର, ଟିଟିଲାଗଡ଼ରେ 30 ମିଲିମିଟର, ବାଲେଶ୍ୱରରେ 27 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତିତ୍ଲି ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଆମର ଉତ୍ତର ଓଡ଼ିଶା ଆଡ଼କୁ ଯାଉଛି ବର୍ତ୍ତମାନ ସିଏ, ଏବଂ ପାଖାପାଖି ବର୍ତ୍ତମାନ ସିଏ ଢେଙ୍କାନାଳ ଏବଂ ତାର ଆଖପାଖ ଅଞ୍ଚଳ, ଢେଙ୍କାନାଳ, ଆପଣଙ୍କର କେଉଁଝର, ମୟୂରଭଞ୍ଜ, ଯାଜପୁର, ଏସବୁ ଜିଲ୍ଲାମାନଙ୍କରେ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଏଇ ପର୍ସନମାନଙ୍କରେ ପୁରା ରହିଛି, ବାଦଲ ଭରି ରହିଛି। ଏବଂ ସେଇଥିପାଇଁ ଆମେ ପୁରା ବର୍ଷା ବହୁତ ଅଧିକ ପାଉଛୁ ଏବଂ ପାଇବୁ, ଆଜି ପାଇବୁ ବର୍ଷାଟା। ଏବେ ଏପଟରୁ ଆମର ଖୋର୍ଦ୍ଧା, ପୁରୀ, ଯେଉଁ ସବୁ ଦକ୍ଷିଣ ଓଡ଼ିଶା ପଟରୁ ବର୍ଷା କମିଯିବ, ଏବଂ 10:00 ପରେ ଆପଣ ଉତ୍ତର ଓଡ଼ିଶା ପ୍ରାୟ ଅଧିକାଂଶ ଜାଗାରେ ହେଭି ଟୁ ଭେରି ହେଭି ରେନ୍, କେଉଁ କେଉଁ ଜାଗାରେ ଏକ୍ସଟ୍ରିମଲି ହେଭି ରେନ୍ଫଲ୍ ମଧ୍ୟ ହେବ। ତ ତିତ୍ଲି ଆମର ଯେଉଁ ଲ୍ୟାଣ୍ଡକୁ ଟଚ୍ କଲା, ଆମେ କହିଛୁ ଆଗରୁ ଯେ ଗୋପାଳପୁର, କଳିଙ୍ଗପାଟଣା ଭିତରେ ଲ୍ୟାଣ୍ଡକୁ ଟଚ୍ କରିବ। ଗୋପାଳପୁରରୁ ଆମର ଯେଉଁଠି ଟଚ୍ କଲା, ଗୋପାଳପୁର ତଳକୁ ଆମେ କହୁଛୁ, ସେଇଟା ହେଲା ପଲାସା। ପଲାସା ଏରାଉଣ୍ଡ ଗୋପାଳପୁର ଏରାଉଣ୍ଡ 70 କିଲୋମିଟର ପାଖାପାଖି ସେଇଠି ଲ୍ୟାଣ୍ଡ ଟଚ୍ କଲା, ଯେଉଁଠିକି ପବନ ସ୍ପିଡ୍ ଥିଲା ପ୍ରାୟ 160-170 ପାଖାପାଖି ପବନ ପର୍ କିଲୋମିଟର ଥିଲା। ସେଇଟା ଆପଣ ଲ୍ୟାଣ୍ଡ ଟଚ୍ କଲା ପରେ ସେଇଟା ରାଇଟ୍କୁ ଟର୍ନ କଲା, ଏବଂ ଆମର ଓଡ଼ିଶା ଉପକୂଳ ପରେ ଆପଣ କହିପାରନ୍ତି ଗଜପତି ଜିଲ୍ଲା ପାଖାପାଖି ଆସିଲା ପରେ ଟିକେ ଷ୍ଟାଗ୍ନାଣ୍ଟ ହୋଇଗଲା କିଛି ସମୟ ପାଇଁ, ତାପରେ ସେ ଏନର୍ଜି ଟିକେ ରହୁଛି ଯାହାହେଲେ ବି, ଏବଂ ସେଇଟା ସାଇକ୍ଲୋନ୍ ହୋଇକି ବହୁତ ସମୟ ପର୍ଯ୍ୟନ୍ତ ରହିଲା, ତାପରେ ଡିପ୍ ଡିପ୍ରେସନ୍ ଗତ ଲେଟ୍ ନାଇଟ୍ରୁ ହୋଇଛି ଡିପ୍ ଡିପ୍ରେସନ୍। ପ୍ରବଳ ବର୍ଷାରେ ଭାସିଗଲା ଗଞ୍ଜାମ କଳିଙ୍ଗ ଦଳା ଆନିକଟ ଉପରେ ଥିବା ସେତୁ। ବର୍ଷା ଯୋଗୁଁ ବାହୁଦା ନଦୀର ଜଳସ୍ତର ବୃଦ୍ଧି ପାଇବା ସହିତ ସେତୁ ଧୋଇ ହୋଇଯାଇଛି, ଫଳରେ 15ଟି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତ ଗଞ୍ଜାମର କଳିଙ୍ଗ ଦଳା ବ୍ରିଜ୍ ସେଠି କ୍ଷତିଗ୍ରସ୍ତ ହୋଇଛି ପ୍ରବଳ ବନ୍ୟା ଯୋଗୁଁ। ସେଠି ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା, ଜାଣିବାକୁ ଚାହିଁବୁ କୈଳାସ ବର୍ତ୍ତମାନ କିଭଳି ରହିଛି ସେଠାରେ ବନ୍ୟାର ସ୍ଥିତି। ଦେଖନ୍ତୁ ଶକ୍ତି ସାହି, ଆମେ ଯେଭଳି ଏବେ ଗତକାଲି ଯେଉଁ ହେଇଥିଲା ଯେଉଁ ତିତ୍ଲି ବାତ୍ୟା ପ୍ରଭାବରେ ଯେଉଁ ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଯେଉଁ ରହିଛି, ଚିକିଟି ବ୍ଲକର ଯେଉଁ କଳିଙ୍ଗ ଦଳ ଉପରେ ଯେଉଁ ନିର୍ମିତ ହୋଇଥିଲା ଲୌହ ସେତୁଟା ସମ୍ପୂର୍ଣ୍ଣ ରୂପେ ଧୋଇଯାଇଛି, ଯାହାଫଳରେ 15 ଖଣ୍ଡ ଗାଁକୁ ସମ୍ପୂର୍ଣ୍ଣ ରୂପେ ଯୋଗାଯୋଗ କହିବା ଆମେ ସମ୍ପୂର୍ଣ୍ଣ ରୂପେ ବିଚ୍ଛିନ୍ନ ହୋଇଯାଇଛି। ଏବଂ ଚିକିଟି ପେଣ୍ଠ କଥା କହିବା, ବ୍ରହ୍ମପୁର କଥା କହିବା, କୃଷ୍ଣପୁର ଯେଉଁ କଳିଙ୍ଗ ଦଳା ଯେଉଁ ସେତୁ ସେପଟେ ରହୁଛନ୍ତି, ଏବଂ କଳିଙ୍ଗ ଦଳର ଅନ୍ୟପଟେ ରହୁଛନ୍ତି ଗଡ଼ଗୋବିନ୍ଦପୁର, ଧାନରାଶି ଭଳି ପାଖାପାଖି 15 ଖଣ୍ଡ ଗାଁରୁ ସମ୍ପୂର୍ଣ୍ଣ ରୂପେ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ଏବଂ ଗତକାଲି ସନ୍ଧ୍ୟା 6:00 ସମୟରୁ ଏହି ଯେଉଁ ସେତୁ ଯେଉଁ ରହିଥିଲା ସେତୁଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି, ଯାହାକି ବାହୁଦା ନଦୀ ଅଛି, ବାହୁଦା ନଦୀର ଜଳସ୍ତର ବୃଦ୍ଧି ପାଇଥିବା ଯୋଗୁଁ ଏ ଯେଉଁ କଳିଙ୍ଗ ଦଳା ଉପରେ ଯେଉଁ ସେତୁଟା ନିର୍ମିତ ହୋଇଥିଲା 2010 ମସିହାରେ, ମାତ୍ର 8 ବର୍ଷ ପୂର୍ବେ ଏହି କଳିଙ୍ଗ ଦଳା ଉପରେ ସେତୁଟି ନିର୍ମିତ ହୋଇଥିଲା, ଏହା ସମ୍ପୂର୍ଣ୍ଣ ରୂପେ ଧୋଇଯାଇଛି, ଯାହାଫଳରେ ଲୋକମାନଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇପାରିଛି। ଆମେ କଥା କହିପାରିବା କି ଦୈନନ୍ଦିନ କାର୍ଯ୍ୟ କଥା କହିବା, ଚିକିତ୍ସା ସେବା କଥା ସମ୍ପୂର୍ଣ୍ଣ ରୂପେ ଯୋଗାଯୋଗ ବିଚ୍ଛିନ୍ନ ହୋଇପାରିଛି, ଏବଂ ସେମାନଙ୍କୁ ନାହିଁ ନଥିବା ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଏବଂ ସେତୁ ଅନ୍ୟପଟେ ରହିଛନ୍ତି ଗାଁବାସୀମାନେ, ଅନ୍ୟ କୌଣସି ଜାଗା ନଥିବା ଯୋଗୁଁ, ଏବଂ ପାଖାପାଖି 20-25 କିଲୋମିଟର ସେମାନଙ୍କୁ ବୁଲି ଯିବା ପଡ଼ୁଛନ୍ତି। ଆମ ସହିତ ଅଛନ୍ତି କିଛି ଗ୍ରାମବାସୀ, ସେମାନଙ୍କୁ ସିଧାସଳଖ ଭାବେ ପଚାରି ବୁଝିବା ଏ ଯେଉଁ କଳିଙ୍ଗ ସେତୁ ଧୋଇଛି ଥିବାରୁ କ'ଣ ସବୁ ପ୍ରକାର ଅସୁବିଧା ଅଛି, କ'ଣ ରହିଯାଉଛି ଗାଁ ରହିଛି ନଦୀ ଆରପଟ ଅଛି, ଡାବରାସିଂହି, ଧାନରାଶି, ଗଡ଼ବିନ୍ଦପୁର, କଳିଙ୍ଗ ଦଳା, କଣ ଅସୁବିଧା ହେଉଛି ଯେହେତୁ ଏବେ ଯିବା ଆସିବାରେ ବହୁତ କିଛି ଅସୁବିଧା ହେଉଛି, 10-8 କିଲୋମିଟର ଗଲେ ବୁଲି ଯିବାକୁ ପଡ଼ୁଛି। ଆଉ କେବେ ଦେଖିଲେ ଆଜ୍ଞା, କେତେବେଳେ ଦେଖିଲେ ଯେ ସେତୁଟା ଯେଉଁ ଭାଙ୍ଗି ହେଇଛି, କ'ଣ କାଲି ସନ୍ଧ୍ୟା 6:00 ଭାଙ୍ଗି, କ'ଣ କହିବେ, କେମିତି ଦେଖୁଛନ୍ତି ନଦୀ ପ୍ରବାହିତ ହେଉଛନ୍ତି, କ'ଣ କହିବେ, ପ୍ରବଳ ପାଣିଟା ହେଉଛି, କ'ଣ କହିବେ, କେତେବେଳେ ଦେଖୁଛନ୍ତି କେମିତି ଆଜ୍ଞା, ସନ୍ଧ୍ୟା 6:00ରୁ ତ ଭାଙ୍ଗିଗଲା।
ପୁରା ପୁରି ବିଚ୍ଛିନ୍ନ ହୋଇପଡ଼ିଛି ଆଜ୍ଞା। ନା ଫାଇଲିନ ଫାଇଲିନ ଏବେ ଅଧିକ ହୋଇଗଲା, ଫାଇଲିନ ହୁଡ଼ ହୁଡ଼ କ'ଣ ଆଜ୍ଞା, ପରେ ଇଏ ତ ପୁରା ବିତାଟ କରିଦେଲା ଆଜ୍ଞା, ଇଏ ପୁରା ଲସ୍ ହେତୁ ପୁରା ନିର୍ମାଣ କେବେଠୁ ଭାସି ପଳେଇଲାନି ଆଜ୍ଞା। ଛଅଟା କାଲି ସନ୍ଧ୍ୟା ଛଅଟାରୁ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କେମିତି କ'ଣ କରିବେ ସେଇଟା ସରକାର ଉପରେ ନିର୍ଭର କରାଯାଉଛି ଆଜ୍ଞା। ନିଶ୍ଚିତ ଭାବେ ଯାହାକି କଳିଙ୍ଗ ଦଳ ଉପରେ ଯେଉଁ ସେତୁଟି ନିର୍ମିତ ହୋଇଥିଲେ ସେତୁଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି, ଯାହାଫଳରେ ପାଖାପାଖି 15 ଖଣ୍ଡ ଗାଁକୁ ସମ୍ପୂର୍ଣ୍ଣ ରୂପେ ଯୋଗାଯୋଗ ବିଚ୍ଛିନ୍ନ ହୋଇପାରିଛି। ଆପଣ ସିଧାସଳଖ ଭାବେ ଦେଖୁଥିବେ ଯେଭଳି ଭାବେ ସେତୁଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗିଯିବା ପରେ ଆମେ କହିବା କି ଯେଉଁ ବାହୁଦା ନଦୀ ଅଛି, ବାହୁଦାର ନଦୀ ସ୍ତର ମଧ୍ୟ ବୃଦ୍ଧି ପାଇଛି ଏବଂ ଯାହାଫଳରେ ଯୋଗାଯୋଗ ପାଖାପାଖି 15 ଖଣ୍ଡ ଗାଁକୁ ବିଚ୍ଛିନ୍ନ ହୋଇପାରିଛି ଏବଂ ଯେଉଁମାନେ ସେପଟେ ଅନ୍ୟପଟେ ଯେଉଁ ରହିଯାଇଛନ୍ତି ଗ୍ରାମବାସୀମାନେ ସେମାନେ ପାଖାପାଖି 20-25 କିଲୋମିଟର ଗାଁ ବୁଲି ବୁଲି ଯିବାକୁ ପଡ଼ୁଛି ଏବଂ କଥା କହିବା କି ପ୍ରାଥମିକ ଚିକିତ୍ସା ସେବା କଥା କହିବା, ଦୈନନ୍ଦିନ କାର୍ଯ୍ୟରେ ଯିବା କଥା କହିବା, ଗତକାଲି ଠାରୁ ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଯାଇଛନ୍ତି ଏବଂ ସେମାନେ ଦାବି କରୁଛନ୍ତି କି ନଦୀ ସ୍ତର ଯଥାଶୀଘ୍ର କମିସାରିବା ପରେ ଯଥାଶୀଘ୍ର ଏହି ସେତୁଟିକୁ ନିର୍ମାଣ କରାଯାଉ, ଯାହାଦ୍ୱାରା ଗ୍ରାମବାସୀମାନେ ଉପକୃତ ହେବେ। ଶକ୍ତିଶାଳୀ ସୂଚନା ପାଇଁ କୈଳାଶ ବେହେରା ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ ଯେ କଳିଙ୍ଗ ଦଳ ସେତୁ କିଭଳି ଭାବରେ ଭାସି ଯାଇଛି। 2010 ନିର୍ମାଣ ହୋଇଥିଲା, ମାତ୍ର 8 ବର୍ଷରେ ସେତୁ ସତ୍ତା ରହିଲା ନାହିଁ ଏବଂ ବନ୍ୟା ଜଳରେ ଭାସି ଯାଇଛି। ବାହୁଦା ନଦୀ ଉପରେ ସେତୁ ନିର୍ମାଣ କରାଯାଇଥିଲା 2010, ଅର୍ଥାତ୍ କେତେ ନିମ୍ନମାନର କାମ ହୋଇଥିଲା ସେତୁ ନିର୍ମାଣରେ ଏଥିରୁ ଅନୁମାନ କରାଯାଇପାରେ। ସେଭଳି ଗଞ୍ଜାମ ଋଷିକୁଲ୍ୟା ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ପୁରୁଷୋତ୍ତମପୁରରେ ବନ୍ୟା ଜଳ ପ୍ରବେଶ କରିଛି, ଏହାକୁ ନେଇ ସ୍ଥାନୀୟ ଲୋକେ ଭୟଭୀତ ହୋଇଛନ୍ତି। ସେପଟେ ବଡ଼ ନଦୀରେ ମଧ୍ୟ ବୃଦ୍ଧି ପାଇଛି ଜଳସ୍ତର। ତ ଗଞ୍ଜାମର କିଭଳି ଭାବରେ ରହିଛି ବନ୍ୟା ସ୍ଥିତି, ସେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଜାଣିବାକୁ ଚାହିଁବୁ ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ବନ୍ୟାର ସ୍ଥିତି କିଭଳି ରହିଛି? ଦେଖନ୍ତୁ ଶକ୍ତି, ନିଶ୍ଚିତ ଭାବେ ଗଞ୍ଜାମ ଜିଲ୍ଲାରେ ଯଦି କହିବା ଋଷିକୁଲ୍ୟା ବଡ଼ ନଦୀ ଏବଂ ବାହୁଦା ନଦୀରେ ବର୍ତ୍ତମାନ ବନ୍ୟା ଜଳ ଆସିଛି, ଯାହାକୁ ନେଇ ବିଭିନ୍ନ ବ୍ଲକରେ ବେଲଗୁଣ୍ଠା କୁହନ୍ତୁ, ଧରାକୋଟ କୁହନ୍ତୁ, ଶେରଗଡ଼, ହିଞ୍ଜିଳି, ଚିକିଟି ଏବଂ ଛତ୍ରପୁର ଆଉ ବର୍ତ୍ତମାନ ପୁରୁଷୋତ୍ତମପୁର ଏଭଳି ବିଭିନ୍ନ ବ୍ଲକରେ ବର୍ତ୍ତମାନ ଜଳମଗ୍ନ ହୋଇଛି। ଯେପଟେ ଯୁଆଡ଼େ ଦେଖିଲେ ପାଣି, କାରଣ ନଦୀ ଜଳସ୍ତର ବଢ଼ିଛି। ଆମେ ବର୍ତ୍ତମାନ ଅଛୁ ପୁରୁଷୋତ୍ତମପୁର ନିକଟସ୍ଥ ରଣଝାଲି ବ୍ରିଜ୍ ଉପରେ ଅଛୁ, ଆପଣ ଦେଖିପାରୁଛନ୍ତି ସିଧାସଳଖ। ଏ ହେଉଛି ଋଷିକୁଲ୍ୟା ନଦୀ କେମିତି ଫୁଲିଛି ଆଉ ଏହାଫଳରେ ସମଗ୍ର ଅଞ୍ଚଳ ନଦୀର ଉଭୟ ପାର୍ଶ୍ୱରେ ବର୍ତ୍ତମାନ ଜଳମଗ୍ନ ହୋଇଛି। ଚାଷ ଜମି କୁହନ୍ତୁ, ଘରଦ୍ୱାର, ଗାଁ ଭିତରେ ମଧ୍ୟ ପାଣି ପଶିଛି। ଆଉ ପୁରୁଷୋତ୍ତମପୁର ସହର କଥା ଯଦି କହିବା, ପୁରୁଷୋତ୍ତମପୁର ସହରରେ ବିଭିନ୍ନ ସ୍ଥାନରେ 4 ଫୁଟରୁ ଅଧିକ ପାଣି ଉଠିଛି। ଯଦି ଋଷିକୁଲ୍ୟା ନଦୀର ଜଳସ୍ତର କଥା କହିବା, ତାର ଜଳସ୍ତର ଧାରଣ କ୍ଷମତା ହେଉଛି 16.835, ତେବେ ବର୍ତ୍ତମାନ 18.48 ମିଟର ଜଳସ୍ତର ରହିଛି, ତ ଯାହାକି ବିପଦ ସଂକେତ ଉପରେ ରହିଛି। ଆଉ ଯାହା କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ ସୂଚନା ମିଳୁଥିଲା, ଯଦି ବଡ଼ ନଦୀର ଜଳସ୍ତର ବଢ଼ିବ ତାହେଲେ ଋଷିକୁଲ୍ୟାରେ ପୁଣି ଜଳସ୍ତର ବଢ଼ିବ, ପ୍ରାୟ 1.5 ଫୁଟ ପାଣି ବଢ଼ିବାର ସମ୍ଭାବନା ଅଛି। ସୌଭାଗ୍ୟବଶତଃ ଯେହେତୁ ବର୍ତ୍ତମାନ ବର୍ଷା ନାହିଁ, ବର୍ଷା କମିଯାଇଛି, ସେଥିପାଇଁ ବର୍ତ୍ତମାନ ସ୍ଥିତି ଟିକେ ଭଲ ଅଛି କହିବା। ଯଦି ବର୍ଷା ଥାଆନ୍ତା ତାହେଲେ ଆହୁରି ଅଧିକ ଜଳସ୍ତର ବଢ଼ିଥାନ୍ତା। ଆମ ସହିତ ଅଛନ୍ତି କାଲିଠୁ ଋଷିକୁଲ୍ୟା ନଦୀରେ ତାର ବିପଦ ସଂକେତ ଟପି ବର୍ତ୍ତମାନ 18.60ରେ ବର୍ତ୍ତମାନ ଜଳ ପ୍ରବାହିତ ହେଉଛି, ଯାହାଫଳରେ ପୁରୁଷୋତ୍ତମପୁର ସହରର ପୁରୁଷୋତ୍ତମପୁର ଥାନା ଆଗ ଦେଇ 5 ଫୁଟ ପାଣି ପ୍ରବାହିତ ହେଉଛି ଏବଂ କଲେଜ ଛକ ସ୍ଥିତି ଯେହେତୁ ଗମ୍ଭୀର ରହିଛି, ସେଥିପାଇଁ ବର୍ତ୍ତମାନ ଦକ୍ଷିଣାଞ୍ଚଳ RDC ଆପାଙ୍ଗ ଆଓ ଆଉ ଦକ୍ଷିଣାଞ୍ଚଳ DIG ଆଶିଷ କୁମାର ସିଂ ଆଉ ଖଲିକୋଟ ବିଧାୟକ ମଧ୍ୟ ଆସିକି ପହଞ୍ଚିଛନ୍ତି। ଆଉ ସେମାନେ ବର୍ତ୍ତମାନ ପୁରୁଷୋତ୍ତମପୁର ବ୍ଲକରେ ସମସ୍ତେ ଜରୁରୀ ବୈଠକ ନେଇକି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ତେବେ ଗୋଟେ କଥା କହିବା, ଯଦିଓ ତିତ୍ଲି ନାମକ ଯେଉଁ ବାତ୍ୟାକୁ ନେଇ ଯଦିଓ ପୂର୍ବ ପ୍ରସ୍ତୁତି କରିଥିଲା ଜିଲ୍ଲା ପ୍ରଶାସନ, କିନ୍ତୁ ଏଭଳିଆ ଯେଉଁ ବନ୍ୟାର ସ୍ଥିତି ଯେ ଆସିବ ଏତେଭଳି ଗମ୍ଭୀର ରହିବ, ଏହାକୁ ନେଇ ଯାହା ଜଣାପଡ଼ୁଛି ବନ୍ୟାକୁ ନେଇକି କୌଣସି ସୂଚନା, ମାନେ ଯେମିତି ଆଗୁଆ ପ୍ରସ୍ତୁତି ଆମର ନଥିଲା ସେଭଳିଆ ମନେ ହେଉଛି। କିନ୍ତୁ ଯଦିଓ ତିତ୍ଲି ବାତ୍ୟାରେ କୌଣସି କ୍ଷୟକ୍ଷତି ହୋଇନଥିଲା, କିନ୍ତୁ ଯେଉଁ ବନ୍ୟା ବର୍ତ୍ତମାନ ଆସିଛି, 3ଟି ନଦୀ ସେପଟେ ଯଦି କହିବା ଭଞ୍ଜନଗର ଆଡ଼େ ମଧ୍ୟ ଲୋହରାଖଣ୍ଡି ନଦୀରେ ମଧ୍ୟ ବନ୍ୟା ଜଳ ପ୍ରବାହିତ ହେଉଛି। ଶକ୍ତି, ଓକେ ଶକ୍ତିଧର, ମୁଁ ଆସିବି ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ। ପୁରୁଷୋତ୍ତମପୁରରୁ ଯାହା ସୂଚନା ଦେଉଥିଲେ ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ, କିଭଳି ଭାବରେ ପରିସ୍ଥିତି ସେଠି ରହିଛି, ପୁରୁଷୋତ୍ତମପୁର ସହରରେ ବନ୍ୟା ପାଣି ପ୍ରବେଶ କରିଛି। ବାତ୍ୟା ପାଇଁ ସରକାର ଏବଂ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଜୋରଦାର ହୋଇଥିଲା, କିନ୍ତୁ ବନ୍ୟା ସ୍ଥିତିର ମୁକାବିଲା ପାଇଁ ବର୍ତ୍ତମାନ ଦେଖିବାକୁ ମିଳିଛି
ବିଭିନ୍ନ ସମସ୍ୟା ଏବଂ ଲୋକମାନେ ଜଳ ଘେରରେ ରହିଛନ୍ତି। ଋଷିକୁଲ୍ୟା ନଦୀରେ ବନ୍ୟା ଆସିଛି। କୈଳାସ ବେହେରା ଆମ ପ୍ରତିନିଧି ଯିଏକି ଅଛନ୍ତି କଳିଙ୍ଗ ଦଳା ଯେଉଁ ବ୍ରିଜ୍ ସେଠି ଭାସି ଯାଇଛି ସେ ଅଞ୍ଚଳରେ ଅଛନ୍ତି। ବାହୁଦା ନଦୀରେ ବନ୍ୟା ଆସିଛି। କୈଳାସ ଜାଣିବାକୁ ଚାହିଁବ ବାହୁଦା ନଦୀରେ ବନ୍ୟା ଆସିବା ଯୋଗୁଁ କୌଣସି ଅଞ୍ଚଳ ଜଳମଗ୍ନ ହୋଇଛି କି? ଦେଖନ୍ତୁ ଶକ୍ତି ସାହି, ଯେଭଳି ଭାବେ କଳିଙ୍ଗ ଦଳା ଯେଉଁ ରହିଛି ସେତୁଟି ଆନିକଟ ଉପରେ ଯେଉଁ ସେତୁଟି ନିର୍ମାଣ ହୋଇଥିଲା, ବାହୁଦା ନଦୀର ଜଳସ୍ତର ବୃଦ୍ଧି ଯୋଗୁଁ ଯେଉଁ ସେତୁଟି ମଧ୍ୟ ଭାଙ୍ଗିଯାଇଛି ଏବଂ କହିପାରିବା କି ଏ ଯେଉଁ ସେତୁକୁ ଲାଗି ରହିଛି ଚାନ୍ଦିପୁର ଭଳି ଦୁଇ ତିନିଟି ଗାଁ ରହିଛି, ସେ ଦୁଇ ତିନିଟି ଗାଁ ମଧ୍ୟ ଗତକାଲି ବିଳମ୍ବିତ ରାତିରେ ମଧ୍ୟ ସେ ଗାଁ ମଧ୍ୟକୁ ପାଣି ପଶି ତ ବାହୁଦା ନଦୀରେ ପାଣି ଆସିବା ଯୋଗୁଁ ନା କେବଳ କଳିଙ୍ଗ ଦଳା ବ୍ରିଜ୍ ଭାସିଯାଇଛି, ବରଂ ଦୁଇ ତିନିଟି ଗାଁ ମଧ୍ୟ ଜଳଘେରରେ ରହିଛି। ତ ସେ ଗାଁଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ବିଚ୍ଛିନ୍ନ ହୋଇଛି ଏବଂ ଲୋକମାନଙ୍କୁ 20-25 କିଲୋମିଟର ଅଧିକ ବାଟ ବୁଲିକରି ଯିବାକୁ ପଡ଼ୁଛି। 2010 ମସିହାରେ ଯାହା ଆମ ପ୍ରତିନିଧି ସୂଚନା ଦେଉଥିଲେ କୈଳାସ ବେହେରା, 2010 ମସିହାରେ ତିଆରି ହୋଇଥିଲା କଳିଙ୍ଗ ଦଳା ବ୍ରିଜ୍, କିନ୍ତୁ ମାତ୍ର 8 ବର୍ଷ ମଧ୍ୟ ତିଷ୍ଠି ପାରିଲା ନାହିଁ। ବନ୍ୟାର ପ୍ରକୋପରେ ବାହୁଦା ନଦୀରେ ଆସିଥିବା ବନ୍ୟାର ପ୍ରକୋପରେ ଭାସିଯାଇଛି ଆନିକଟ ଉପରେ ବ୍ରିଜ୍ଟି ନିର୍ମାଣ ହୋଇଥିଲା କଳିଙ୍ଗ ଦଳା ବ୍ରିଜ୍, ଅର୍ଥାତ୍ ନିମ୍ନମାନର କାମ କଥା ନେଇକି ମଧ୍ୟ ଆମେ ଲୋକମାନଙ୍କର ପ୍ରତିକ୍ରିୟା ନେଉଥିଲୁ, ସେମାନେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଶକ୍ତିଧର ରାଜଗୁରୁ ଆମ ସହିତ ଅଛନ୍ତି ପୁରୁଷୋତ୍ତମପୁର ଅଞ୍ଚଳରେ। ଶକ୍ତିଧର, ପୁରୁଷୋତ୍ତମପୁରର ଯେଉଁ ଅଞ୍ଚଳଗୁଡ଼ିକରେ ବନ୍ୟା ଜଳ ପ୍ରବେଶ କରିଛି, ଯେଉଁ ଗାଁଗୁଡ଼ିକ ବର୍ତ୍ତମାନ ଜଳ ଘେରରେ ରହିଛି, ତ ସେଠି ଲୋକମାନଙ୍କ ପାଖରେ ପ୍ରଶାସନ ପହଞ୍ଚିଲାଣି କି ସେମାନଙ୍କୁ?